Hello guys, welcome back to my mini vlog। ତ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବନେଇବାର କାରଣ ଏଥିପାଇଁ କି ମୋର ଗୋଟେ ସାନ ଭାଇଟା ଅଛି, ଯାହାକୁ ମୁଁ ଛୋଟୁ ବୋଲି ଡାକିଛି। ଭିଡ଼ିଓରେ ବି ମଧ୍ୟ ଆପଣ ଦେଖିଥିବେ, ତାକୁ ମୁଁ ଛୋଟୁ ବୋଲି ବି ଡାକେ। ତ ଆମେ ଆସିକି ବାହାରେ 3-4 ବର୍ଷ ହେଲା ଆସିକି ରହିଲୁଣି। ତ ମୁଁ ତାକୁ ଗୋଟେ ମାନେ କ'ଣ ଗୋଟେ କୋଶ୍ଚିନ୍ ପଚାରିବି କି ସେ ବାହାରକୁ ଏତେ ଦିନ ହେଲା ଆସିଲାଣି 3-4 ବର୍ଷ ପାଇଁ, ହେଲେ ସେ କୋଉଥିପାଇଁ ଆସିଛି, ତାର ସ୍ୱପ୍ନଟା କ'ଣ, ମାନେ ଘର ପରିବାରକୁ ଛାଡିକି ଆସିଛି। ତ ତା କତିରୁ ଟିକେ ଆମେ ଶୁଣି ନେବା ଯେ କ'ଣ ସେ କ'ଣ ପାଇଁ ସେ ଆସିଛି ଏଠି। ଆ ଛୋଟୁ, ମତେ କହିଲୁ, ବାହାରେ ତ ଆମେ 3-4 ବର୍ଷ ହେଲା ରହିଲେଣି, ତୋର ସତରେ ମାନେ କ'ଣ କହିଲୁ, ଗୋଟେ ସ୍ୱପ୍ନଟା କ'ଣ କି ମୁଁ ବାହାରକୁ କ'ଣ ପାଇଁ ଆସିଲି? ଗାଁରେ ବି ରହି ତ କାମ କରିପାରିଥାନ୍ତୁ, ହେଲେ ତୋ ବାହାରକୁ ଆସିବାର ମାନେଟା କ'ଣ, ମତେ କହ। ଆରେ, ଗାଁ ଆଉ ବାହାର କଥା ଫରକ ଅଛି ବହୁତ। ଗାଁରେ ଯୋଉଟା ଆମେ ପାଇପାରିବା, ସେଟା ସହରରେ ପାଇପାରିବାନି। ଆଉ ଯୋଉଟା ଆମେ ସହରରେ ପାଇପାରିବା, ସେଟା କେବେ ଗାଁରେ ପାଇପାରିବାନି। ଗୋଟେ କଥା ହେଲା, ଆମେ ଘରଠୁ ଦୂରରେ ରହିବା ହେଲା କାରଣ ଏଇଠିକି, କାରଣ ହେଲା ପଇସା। ଯେତିକି ଆମ ଓଡ଼ିଶାରେ ଆମକୁ ସେତିକି ଆମ ଅନୁସାରେ ପଇସା ମିଳିଥାନ୍ତା, ତାହେଲେ ଆଜି ବାହାରେ କେତେ ଲକ୍ଷ ଲକ୍ଷ ଲୋକ ବି ପଦାରେ ରହିକି କାମ କରିନଥାନ୍ତେ କି ଖଟି ନଥାନ୍ତେ। ପ୍ରଥମ କଥା ହେଲା, କିଏ ନ ଚାହେଁ, ଗୋଟେ ପୁଅ ହଉ ବା ଝିଅ ହଉ, ଝିଅ ପିଲା ବି ଆସି ବାହାରେ ଇନକମ୍ କରୁଛନ୍ତି, କିଏ ନ ଚାହୁଁଛି କି ନିଜେ ଭଲ ଗାଡ଼ି ଚଢ଼ିବା କି ଭଲ ଘର ବନେଇବା ଆଉ ଭଲ ଖାଇବା ପାଇଁ? ସମସ୍ତେ ଚାହୁଁଛନ୍ତି। ଆମେ ଯେତେବେଳେ ଗୋଟେ ଟିକେଟ ବୁକିଂ କରୁଛନ୍ତି ଘରକୁ ଯିବା ପାଇଁ, ଆମେ ଚାହୁଁଛନ୍ତି କି ଜେନେରାଲରୁ ଆମେ ଏମିତି ସ୍ଲିପରରେ ଯିବା, ନହେଲେ ଏସିରୁ ଯିବା। ସମସ୍ତେ ସମସ୍ତେ ଚାହୁଁଛନ୍ତି କି ଆମେ କିଛି ଅଧିକା କରିବା, ଅଧିକା ଚେଷ୍ଟା କରିବା, ଅଧିକା ଖାଇବା, ଭଲ ଭଲ ପିନ୍ଧିବା, ଭଲ ନାଇବା। ଆଉ ଯାହାକି ଆମେ ଆମ ଭରଣ ପୋଷଣ କରିବା ପାଇଁ ଆମେ ବାହାରେ ଆସିକି ଖଟୁଛନ୍ତି। ଆମ ପରିବାର ଯୋଉଠି ଆମେ 5 ଟଙ୍କା ଜିନିଷକୁ ଆମେ ବାହାରେ ଆସିକି 10 ଟଙ୍କା କିଣିଲେ ଆମ ଇନକମଟା ସେତେ ବଢୁଛି। ଆଉ ରହିଲା ଆମେ କାହିଁକି ବାହାରେ ଆସିକି ରହିଛନ୍ତି, ମୋ କଥା ହେଲା, ଗୋଟେ କଥା ହେଲା, ଯେତିକି ଆମ ସରକାର ଆମକୁ ସେତିକି ଆମ ପ୍ରାପ୍ୟ ଅନୁସାରେ ଯେତିକି ଆମକୁ ମିଳିଥାନ୍ତା, ଆମେ କଣ ଆସି ବାହାରେ ଖଟନ୍ତେ କି? କୋଉ ପୁଅ ଚାହିଁବ କହନି, ତା ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସବୁ ଛାଡ଼ିକି ଆସି ବାହାରେ ରହିବ? ଆଉ ଫାଷ୍ଟ କଥା ହେଲା ପଇସା ମେନ୍। ଯାହା କତିରେ ଆଜି ପଇସା ଅଛି, ଲୋକମାନେ ତା ପାଖକୁ ଯିବେ, ତା ସହିତ ସମ୍ପର୍କ ହେବେ। ମୁଁ ଗୋଟେ ଉଦାହରଣ ଦଉଛି। ମୁଁ କିଛି ଦିନ ତଳେ ମୁଁ ବି ଗାଁରେ ଥିଲି। ସେତେବେଳେ ମୋ ପାଖରେ ବହୁତ କମ ପଇସା ଥିଲା, ଇନକମ୍ ଛୋଟ ମୋଟ ଇନକମ୍ ହୁଏ। କିନ୍ତୁ ଏବେ ଯେତେବେଳେ ମୁଁ ବାହାରକୁ ଆସିଲିଣି, ସମସ୍ତେ ମୋ ସହିତ ଭଲ ସମ୍ପର୍କରେ କଥା ହଉଛନ୍ତି, ଭଲ ସମ୍ପର୍କ ବି ରଖୁଛନ୍ତି। କାହିଁକି ନା ପଇସା, ମୋ କତିରେ ପଇସା ଅଛି। କାରଣ ପଇସା ନଥିଲେ ଭାଇ, ଦୁନିଆରେ କେହି ଭଲ ପାଇବେନି, କେହି ତମ ସାଥ ଦେବେନି, କେହି ତମ ପାଖରେ ବି ରହିବେନି। ପଇସାକୁ ଇମ୍ପୋର୍ଟାଣ୍ଟ ନିଅ, କିନ୍ତୁ ଲାଇଫରେ ଏତେ ବି ପଇସା ପଛରେ ଗୋଡ଼ାଅନି, ଶେଷରେ ମୃତ୍ୟୁ ପାଖରେ ତମେ ପହଞ୍ଚିଯିବ। ଆଉ ବାହାରେ ରହିବା କାରଣ ହେଲା କି ଘରେ ରହିଲେ ପଇସା କମକୁ ବାପା ମାଙ୍କର ମେଡିସିନ ଖର୍ଚ୍ଚ କମ ପଡିଯିବ। ମାନେ ଠିକ ଟାଇମରେ ମାନେ ମେଣ୍ଟେନ ଟା ଠିକରେ ହେଇପାରିବ। ମେଣ୍ଟେନ ହେଇକି ହେଇପାରିବନି। ଆଉ ରହିଲା ଭଉଣୀର ବାହାଘର, ଘର ବନେଇବା। ଗୋଟେ ମିଡିଲ କ୍ଲାସ ଘର, ଆମେ ସବୁ ଜାଣିଛନ୍ତି, ଚାଳ ଛପର ମିଡିଲ କ୍ଲାସ ଘର। ଯେତେବେଳେ ଆମ ବାପା ମା ଯଦି ଆମ ପାଇଁ ଅଧିକା କିଛି କାମ କରିକି ଆମ ପାଇଁ ରଖିଥାନ୍ତେ, ତ ଆମେ କାହିଁ ଆସି ବାହାରେ ଏତେ କରିଥାନ୍ତେ? ସେଇଥିରେ ବା କମେଣ୍ଟ କରିବେ କି ନାଇଁ, ତମେ ବାହାରକୁ ଯାଉଛ, ବଡ ବଡ ଗାଡି କିଣିବ, ଘୋଡା କିଣିବ, ଏମିତି ସେରା ସବୁ ସବୁ ଗୋଟେ କମେଣ୍ଟରେ ଯାଇ ଆସିକି କହିବେ। ଏଟା ତ ସେରା ସବୁ ଭୁଲ। ଗାଡି କିଣିବା ପୁରା ହେଇଯିବ। ଆରେ, ଗାଡି କିଣିବା ଆଉ କହନ୍ତି ଭଲ ରହିବା କୋଉ ପୁଅ ନ ଚାହେଁ? ସେମାନେ ବି ଚାହୁଁଛନ୍ତି, କାରଣ ସେମାନେ ତାଙ୍କ ବାପା ସେତିକି ଇନକମ୍ କରୁଛନ୍ତି, ଇଏ କରୁଛନ୍ତି ବୋଲି ସେମାନେ ଆସିକି ଟୁ ହ୍ୱିଲର ଜାଗାରେ ଫୋର ହ୍ୱିଲରରେ ବୁଲୁଛନ୍ତି। ଆମ ବାପା ମାନେ ଯେତିକି ସେତିକି ଇନକମ୍ କରିଥାନ୍ତେ, ଆମେ ତ ଆଜି ଗାଁରେ ରହିକି ଆମେ ଫୋର ହ୍ୱିଲର ଚଢିଥାନ୍ତେ ନା? ଆମ ଆମେ ଟୁ ଗାଁରେ ହ୍ୱିଲର ଚଢିଥାନ୍ତେ। ଆମ ଗାଁରେ ଗୋଟେ ଭଡୁଆ, ଆମ ଗାଁରେ ବି ବହୁତ ସାରା ଏମିତି ଭଡୁଆ ଅଛନ୍ତି ପିଲା, କହୁଛନ୍ତି ତମେ ବାହାରକୁ ଯାଉଛ, ବସି ବସି ଆସୁଛ, କାମ କରୁଛ, ମାସକୁ ଗୋଟେ ମାସ କଥା ପଇସା କହିବି ଦଉଛ। ଭାଇ। ଇରେ ଭାଇ, ସେ ବସିବା କାମଟା କଣ କି ଯାହା ବି କିଛି ହଉ, କଷ୍ଟଟା ସବୁଥିରେ ଅଛି। ରୁହ, ଗୋଟେ କଥା କହିବି ସେଇ ପିଲାକୁ, ଯୋଉ ପିଲାକୁ ତମେ ବାହାରେ ବସି ବସି ଆସ। ଭାଇ, ତତେ ଗୋଟେ ଚ୍ୟାଲେଞ୍ଜ ଦଉଛି, ତୁ ଯଦି 8 ଘଣ୍ଟା ସୁ ପିନ୍ଧିକି ବାହାରେ ଛିଡା ହେଇଯିବୁ ପୁରା ନିଧୁମ ଖରାରେ, ଭାଇ, ତୁ ଯେତେ ଟଙ୍କା କହିବୁ ମୁଁ ସେତେ ଟଙ୍କା ତତେ ଦେବି। 8 ଘଣ୍ଟା ପୁରା ନିଧୁମ ଖରାରେ 45 ଡିଗ୍ରୀରେ ଠିଆ ହେଇପାରିବୁ? ଏଇଠି ପିଲା ଠିଆ ହଉଛନ୍ତି। ମୁଁ ବହୁତ ନ ଠିଆ ହେଇପାରିବି, ପିଲା ଠିଆ ହଉଛନ୍ତି। ଆଉ ଆମେ ଯୋଉ କାମ କରୁଛୁ ଭାଇ, କୌଣସି କାମ ଛୋଟ ନୁହେଁ, ସବୁ କାମ ବଡ। ଯୋଉ ପଇସାଟା ଯୋଉଟା ଆମେ ଇନକମ୍ କରି ଇନକମ୍ କରୁଛୁ ନା, ଯୋଉ ପଇସାଟା ଆମ ଆସୁଛି, ସେଥିରେ ଆମ ପରିବାର ଚଳୁଛି। ଆମେ କୋଉଠି ଚୋରି ମୋରି ତ କରୁନୁ, କାହାକୁ କାହିଁକି ନା ଦେଖେଇକି ଆମେ ଆଉ ଇନକମ୍ ଗୋଟେ କରୁନୁ। ଆଉ ଗୋଟେ କଥା ବି, ଯେତେବେଳେ ପିଲା ବି ଆମେ ବହୁତ ସାରା ପିଲାଙ୍କୁ ଆମେ ଦେଖୁଛନ୍ତି, ଯୋଉଠି ପିଲା କାମ କରୁଛନ୍ତି, ସେ ଯୋଉ ଖରାରେ ହଉ, ଛାଇରେ ହଉ, ଯେତେବେଳେ ସେ କାମଟା କରୁଛନ୍ତି, ତ ତାଙ୍କ କଷ୍ଟଟା କେମିତି, ସେଟା ଆମେ ନିଜେ ଆଖିରେ ଦେଖୁଛନ୍ତି, ଆମେ ଜାଣୁଛନ୍ତି। କିନ୍ତୁ ଯୋଉମାନେ ଦେଖୁନାହାନ୍ତି, ଘରେ ବସିକି ଦୁନିଆ ମାନେ ଭାଷଣବାଜି କରିବେ କି ତମେ ବାହାରକୁ ଯାଉଛ, ଆଉଛ, ଗାଁରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ବୁଲୁଛ। ଇରେ ଭାଇ, ଏ କଷ୍ଟଟା ଏଠି ହଉଛି। ଆମେ ଗାଁକୁ ଯାଉଛୁ ଏଥିପାଇଁ କି ଟିକେ ଭଲରେ ଟିକେ ଇଏ କରିବୁ। ମୁଁ ଗୋଟେ କଥା କହୁଛି, ବାସ୍ ଗୋଟେ କଥା କହିବି। ଯୋଉ ଦିନ ସେଇ ପୁଅ ଘରୁ ବାହାରିକି ଆସିବ, ସେ ତା ମାର ମୂଲ୍ୟ ବୁଝିପାରିବ। ତା ଗାଣ୍ଡି ଫାଟିଯିବନି ନା ଆସିବ। ଯୋଉ ଦିନ ସେ ଇନକମ୍ କରିବ, ନିଜେ ଇନକମ୍ କରିବ, ଝାଳ ବୋହିକି କିଛି ଗୋଟେ ନିଜ ପାଇଁ କରିବ ନା, ସେଇଦିନ ତା ବାପାର ମୂଲ୍ୟ ବୁଝିପାରିବ। ତ କାହାକୁ ଅଣ୍ଡରଟେକିଂ କରନ୍ତୁ ନାହିଁ। ଯେତିକି ଲାଇଫରେ ଭଗବାନ ଯାହାକୁ ଦେଇଛନ୍ତି ସେତିରେ ରୁହ, ଆଉ ବେଶୀ ବଡ଼ ଆଶା କର ନାହିଁ, ମୋ କହିବା କଥା। କିନ୍ତୁ ଲାଇଫରେ ମତଲବ ମୁଁ ସେମିତି କହୁନି କି ଆଶା କରେନି। ସମସ୍ତେ ଚାହାନ୍ତି ଆମେ ବଡ଼ ଉପରକୁ ଯିବୁ, ବଡ଼ ହବୁ। କିନ୍ତୁ ଏତିକି ମନେ ରଖ, ପଇସା ଭାଇ କମ ଭାଇ, ବିନା ପଇସାରେ କେହି ତମକୁ ପଚାରିବେନି ଭାଇ। ମୁଁ ନିଜ ଅଙ୍ଗ ନିଭେଇଛି, ମୁଁ ସେଇ କଥା ପାଇଁ ତମକୁ କହୁଛି। ପଇସା ସବୁବେଳେ କମାଅ, କିନ୍ତୁ ନିଜ ଦେହକୁ ଦେଖିକି, ବାସ୍। ଜୟ ଜଗନ୍ନାଥ। ତ ଦେଖିଲେ ଛୋଟୁ କେମିତି କ'ଣ କହିଲା, ଆଉ ସେ ଯୋଉଟା କହିଲା ମୋତେ ମଧ୍ୟ ଇମୋସନାଲ ଟିକେ କରିଦେଲା। ତ ଏ ଭିଡ଼ିଓରେ ଯାହା ବି କିଛି ଭୁଲ ଥାଏ, ତ ଆପଣମାନେ ମଧ୍ୟ ସେଟାକୁ ଟିକେ କମେଣ୍ଟ କରିଦେବେ ଏବଂ ଲାଇକ୍ କରିଦେବେ, ସେୟାର କରିଦେବେ, ଫଲୋ କରିଦେବେ। ଯଦି ଫେସବୁକରେ ଦେଖୁଛନ୍ତି ତ ଫଲୋ କରିଦେବେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।